ଆସନ୍ତୁ ସାଙ୍ଗମାନେ ମାଛ ଭଜା ଦେଖିବା। ମାଛ ତରକାରୀର ପ୍ରଣାଳୀ ପ୍ରଥମେ ମାଛ ଭଜା ହେଇଗଲା। ବେସର ପାଇଁ ରସୁଣ ପିଆଜ ଅଦା ରସୁଣ କୁରକୁର କରିଦେଲେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ ପାଇଁ ପ୍ରୋସେସିଂରେ ଛାଡ଼ିଦେବା। ତାପରେ આપણે ଟମାଟୋ ଆଉ ପିଆଜ କାଟିଦେବା। ତାକୁ କାଟିଦେଲେ ତେଲ ଗରମ କରି ତେଲରେ ଟିକେ ଚିନି ଛାଡ଼ିଦେବା। ଚିନି ଛାଡ଼ିଦେଲା ପରେ ବର୍ତ୍ତମାନ ଟିକେ ଜିରା ମାରିଦେବା। ଜିରା ମାରିଦେଲା ପରେ ଏପଟର ମାଛ ଭଜା ପ୍ରସ୍ତୁତ ହେଇଯାଇଛି। ତା ସହିତ ଆମେ ଗୋଟା ମସଲା ଆଡ଼୍ କଲେ। ଗୋଟା ମସଲା ଆଡ଼୍ କଲା ପରେ ଏପଟରେ ଆମେ ପିଆଜକୁ କଢ଼େଇରେ ପକାଇବୁ। ପିଆଜ ଟିକେ ନାଲି ହେଇଗଲା ପରେ ବେସରକୁ ଆମେ ସେଥିରେ ଆଡ଼୍ କରିଦେବୁ। ଏପଟରେ ବିହନ ଭାଜିଥିଲି, ବିହନରେ ଟିକେ ହଳଦୀ ଲଙ୍କା ଗୁଣ୍ଡ ଦେଇ କୁରକୁରି ଓଲଟେଇ ଦେଲି। ବର୍ତ୍ତମାନ ମସଲା କଷା ହେଲା। ମସଲାରେ ନିଜ ଅନୁସାରେ ନିଜ ପସନ୍ଦର ମସଲା ତୁମେ ପକାଇବ, ଯାହା ପକାଇ ପାରିବ। ଘାଣ୍ଟିବ ନାଲା ହେଲା ପର୍ଯ୍ୟନ୍ତ ଘାଣ୍ଟିବ। ତାପରେ ପାଣି ଦେଇଦେବ। ପାଣି ଦେଲେ ପାଣି ଜଷ୍ଟ ଟିକେ ଫୁଟିବ। ତୁମ ମନ ଅନୁସାରେ ଯେତେଟା ମାଛ ଖାଇବ ସେତେଟା ମାଛ ଛାଡ଼ିବ। ମାଛକୁ ଏପଟ ସେପଟ କରି ଓଲଟେଇ ଦେବ। ମାଛର ଟିକେ ଭେଦିଗଲା ପରେ ତମେ କ'ଣ କରିବ ନା, ମୁଁ ବିହନ ବି ଆଡ଼୍ କଲି। ତୁମ ମାଛ ଅନୁସାରେ ଯାହା ଆଡ଼୍ କରିବ ନା, ମୁଁ ବିହନ ବି ଆଡ଼୍ କରିଦେଲି। ସବୁ ଆଡ଼୍ କରିଦେଲି ମାଛ ତରକାରୀରେ। ତାପରେ ଟିକେ ମାଛ ଫୁଟିଲା ପରେ ମେଥି ପତ୍ରକୁ ଢାଳିଦେଲି। ମନ ଇଚ୍ଛା ଢାଳିଲି। ରେଡ଼ି ହେଇଗଲା ମୋର ଗରମ ମସଲା। ଗରମ ମସଲା ବି ଟିକେ ଛାଡ଼ିଦେଲି। ୟା ପରେ ଆମେ ଖାଇବା ପାଇଁ ଚାଲିଯିବା। ଖାଇବାରେ ଭାତ, ଏପଟରେ ମୁଁ ତୁମମାନଙ୍କୁ ଦେଖାଇ ନଥିଲି, କଲରା ଭଜା କରିଥିଲି, ଭେଣ୍ଡି ଆଳୁ ଥିଲି, ପାମ୍ପଡ଼ ହେଇଥିଲା, ଖଟା ବି ହେଇଥିଲା, ଲେମ୍ବୁ ରଖିଛି, ଲୁଣ ରଖିଛି, ମାଛ ତରକାରୀ ରଖିଛି। ଆରେ ରେ ପିଆଜଟା ଭୁଲି ଯାଇଥିଲି। ପିଆଜ ଆଣିଲି, ମିକ୍ସଚର ବି ଆଣିଛି। ଏଇ ମେନ୍ ଜିନିଷଟା ଭୁଲି ଯାଇଥିଲି। ଏବେ ଆଉ କ'ଣ, ତୁମେ ଯାଅ, ତୁମେ ଖାଇବ। ମୁଁ